ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି। ବହୁତ ଶୀଘ୍ର ହିତାଧିକାରୀମାନେ ପାଇବାକୁ ଯାଉଛନ୍ତି ଘର। ଆସନ୍ତୁ ପୁରା ଖବରକୁ ଯିବା। ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ବହୁତ ଜଲ୍ଦି ଲୋକମାନେ ପାଇବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। କ'ଣ ଆସିଛି ଅପଡ଼େଟ୍, ଆସନ୍ତୁ ଜାଣିବା। ଆବାସ ଯୋଜନା ସମ୍ପର୍କରେ ଏକ ନୂଆ ଅପଡ଼େଟ୍ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ 5 ଲକ୍ଷ ପରିବାର ଲୋକଙ୍କୁ ନୂଆ ଘର ନିର୍ମାଣ କରିବାକୁ ଯୋଜନା କରିଛନ୍ତି ସରକାର। ରାଜ୍ୟରେ ବିଜେପି ସରକାର ଗଠନ ପରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ଅନୁଷ୍ଠିତ ହୋଇଛି। ଏହି କ୍ରମରେ ରାଜ୍ୟରେ ବିକାଶ ପାଇଁ ଅନେକ ଦାବି କରିଛନ୍ତି ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ଭାବରେ ପିଏମ୍ଏୱାଇ ଯୋଜନା 5 ଲକ୍ଷ ଘର ମାଗିଛନ୍ତି ଉପମନ୍ତ୍ରୀ। 5 ଲକ୍ଷ ଘର ଆବଣ୍ଟନ କରାଯିବ ବୋଲି ସୂଚନା ମିଳିଛି। କେନ୍ଦ୍ର ସରକାର ଅନୁମୋଦନ କଲେ ରାଜ୍ୟରେ 5 ଲକ୍ଷ ହିତାଧିକାରୀ ମାଗଣାରେ ଆବାସ ଘର ପାଇବେ ବୋଲି ସୂଚନା ମିଳିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ଲୋକମାନଙ୍କୁ ସହାୟତା ମିଳିବ, ଯେଉଁମାନେ ଘରଟିଏ ତିଆରି କରିବା ପାଇଁ ଆର୍ଥିକ ଅଭାବରେ ସକ୍ଷମ ନୁହନ୍ତି।